काफ़ बल लगे। हेलो फ्रेंड, गुड मॉर्निंग, वेलकम बैक टू गुडी श्याम्स फैमिली ब्लॉग। आपण मानक या सहित आज मो चैनल को वेलकम करुच्ची। को मन को भल लगे जल्दी जल्दी आस। बढ़िया खटा है, खटा खटा कोली आउ लुण लंका पूरा खटा, दांत खटा होगला, बढ़िया लगे। साक्षी बालकोनी में बंदर है, बालकोनी में बंदर है, देखो नीचे, बालकोनी के नीचे, बालकोनी का डोर बंद कर दो बेटू, अंदर घुस आएंगे नहीं तो। गला रे गला, गेड़े बड़े पुक्को कड़े गला गला, मोरो खाइबा गला, देखो तो पोको आखि बुझी की कोली खाऊ बंदर बंदर वो पीछे वाला जो जी ब्लॉक है ना, उस साइड में देखना, दीवार के ऊपर बैठे तीन या चार बंदर है। पहले बेडरूम का बालकनी बंद करो बेटू, देखले कोली खाइबार मजा केड़े बड़े पोको बाहर देखी देखी खाइबे, आखि बंद करी करी खाऊतले। जोड़ा टिके मीठा अच्छी ताभी पोको पशि जा चले
ଏଇ ଦେଖନ୍ତୁ କୋଳି ଖାଇବାର ମଜା, କୋଳି ଭିତରେ ଥିଲା ଏଇଟା, ମିଠା କୋଳି ଯେଉଁଟା ଥିଲା ତା ଭିତରେ ଏଇଟା ଥିଲା। ମୁଁ ଖାଇନି କେମିତି କୁହନ୍ତୁ, ଦେଖିଦେଲି ନହେଲେ ଆଖି ବନ୍ଦ କରି କରି କୋଳି ଖାଉଥିଲି, ଦେଖିଦେଲି। ଏକୁ ଏମିତି ଖାଆନ୍ତି, ଏମିତି ଲୁଣ ଲଙ୍କା। କିଡ଼ା ଦେଖେଇବି ବାଲକୋନିର ପଛପଟ ଆମର, ତ ଦେଖନ୍ତୁ ଏଇଟା ହେଉଛି ପଛପଟ ବାଲକୋନିଟା। ଆଉ କାଲି ରାତିରେ ଭୁବନେଶ୍ୱରରେ ବର୍ଷା ହେଇଛି ବହୁତ ଜୋର, ଦିନ ବେଳେ ତ ବହୁତ ପବନ ହେଉଥିଲା, ଆଉ ବର୍ଷାରେ ସବୁ କ'ଣ ହେଇଛି, ପାଣି ଫାଣି ସବୁ ଜମି ଯାଇଛି ପଛପଟ ଏରିଆ ଗୁଡ଼ା। ଏଇ ଦେଖନ୍ତୁ ଏଇ ରୋଜ୍ଟା ମୁଁ ଲାଷ୍ଟ ଭିଡ଼ିଓ 2 ଦିନ ତଳେ ପୋଷ୍ଟ କରିଥିଲି, ତ ସେଥିରେ ମୁଁ ଦେଖେଇଥିଲି ତା'ର 4 ଦିନ ପୂର୍ବରୁ ଏଇ ରୋଜ୍ଟା ଫୁଟିଥିଲା ବୋଲି ମୁଁ କହିଥିଲି। ଏବେ ଦେଖନ୍ତୁ ହେଇଗଲାଣି 6-7 ଦିନ, ତଥାପି ରୋଜ୍ଟା ପୁରା ଝଡ଼ି ଆସିଲାଣି। ଆଉ କୋଳି ଆଣିଥିଲି, କୋଳିକି ଏମିତି ଧୋଇକି ଲୁଣରେ ପକାଇକି ରଖିଛି, ମୋତେ ଏମିତି ଖାଇଲେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ତାକୁ ଲୁଣରେ ପକାଇ ଦେଇଛି। ଟିକେ ଏପଟେ ଖରା ଆସିବ, ଖରାରେ ରଖିବା ପାଇଁ ଏଠି ଛାଡ଼ି ଦେଇଛି। ମୋତେ ତ ଏମିତି ବହୁତ ବଢ଼ିଆ ଲାଗେ ଖାଇବାକୁ ଲୁଣରେ ପକାଇକି କୋଳି। ପ୍ରାୟ ସମସ୍ତଙ୍କୁ ଏମିତି ଭଲ ଲାଗେ ଲୁଣରେ ପକାଇ ଖାଇବା ପାଇଁ। ଆଉ କୋଳିଟା ଖଟା, ଏବେ ଦେଖିଲେ ଖାଉଥିଲି ନା ଖଟା କୋଳି, ଗୋଟେ ଗୋଟେ ମିଠା ଅଛି, ଯେଉଁଟା ମିଠା କୋଳି ତା ଭିତରେ ପୋକ ହୋଇଯାଇଛି। କୋଳିଟା କି ବାସ୍ନା ହଉଛି, ଏବେ ଗଛରେ ସବୁ ପାଣି ଦେଇଦେଇଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ଇଭିନିଂ ହେଇଗଲାଣି, ଇଭିନିଂ ମାନେ ଏ ଦେଖନ୍ତୁ କେତେ ଜୋର ଅନ୍ଧାର ହେଇଗଲାଣି, ଆଉ 7:30 ହେଇସାରିଲାଣି ପୁରା। ଇଭିନିଂ ମାନେ ଟାଇମିଂ 7:30 ହେଇସାରିଲାଣି, ଆଉ ଆପଣମାନଙ୍କୁ ତ ଦିନଯାକ ମାନେ ବହୁତ କିଛି ଚାଲିଛି, ବହୁତ କିଛି ହେଉଛି, କିନ୍ତୁ ମୋର ଏମିତି ଗୋଟେ ମାନେ ଖରାପ ଗୁଣ, ଭାବିବି ହଁ ଆଜି ଯାହା ବି କରିବି ସେୟାର କରିବି, କିନ୍ତୁ ସବୁ କାମ ସାରିଦେବି, ତାପରେ ମନେ ପଡ଼ିବ ଆହା ମୋବାଇଲଟା ତ ହାତକୁ ଆସିଲାନି, ଗଲା, କ୍ୟାମେରା ଅନ୍ କରିବାକୁ ହିଁ ଭୁଲିଯାଏ। ଏଇଟା ହେଉଛି ମୋର ବହୁତ ଗୋଟେ ଖରାପ ଗୁଣ, ବହୁତ କିଛି ମୁଁ ସେଥିପାଇଁ ମିସ୍ କରିଯାଉଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୁଁ ନୁହେଁ, ଲାଗୁଛି ମୋ ଭଳିଆ ଏମିତି ବହୁତ ବି ଥିବେ, ଯେ ବି ମାନେ ଥରେ କାମ ଷ୍ଟାର୍ଟ ହେଲା ମାନେ କାମ କାମ କାମ, ଆଉ କାମ ସରିଲା ପରେ ମନେ ପଡ଼ିବ ଆହା ଏଇଟା ତ ମୋତେ ସେୟାର କରିବାର ଥିଲା, ମୁଁ ତ ମୋବାଇଲକୁ ଛାଡ଼ିଦେଲି, ଭୁଲିଗଲି। ଆଉ ଏମିତି ଦିନଯାକର ବ୍ରେକଫାଷ୍ଟ ଲଞ୍ଚ ବହୁତ ଭାବେ କି ହଁ ଗୋଟେ କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିବି, କ'ଣ କରୁଛି କ'ଣ ନାହିଁ, କିନ୍ତୁ ରେସିପି କ'ଣ ସେୟାର କରିବି, ଆଉ ଠିକ୍ ଟାଇମ୍ରେ ହିଁ ମୋବାଇଲଟା ହିଁ ମୁଁ ଭୁଲିଯାଏ। ଆଉ ସବୁ ସରିଲା ପରେ ଯେତେବେଳେ ମାନେ ମାଇଣ୍ଡରୁ ମୋର କାମଟା ହଟିଯିବ, ଯେ କାମ ସରିଗଲା, ସେତେବେଳେ ମୋର ମନେ ପଡ଼ିବ ଯେ ଏ ମୋବାଇଲଟା ତ ଧରିପାରିଲିନି, ମୁଁ ତ କିଛି ବି ସୁଟିଂ କରିପାରିଲିନି। ତ ମୋତେ ଲାଗୁଛି ଏମିତି ମୋ ଭଳିଆ ବି ବହୁତ କେହି ଥିବେ, ମୁଁ ଏକା ନୁହେଁ, ଆଉ ଯେଉଁମାନେ ମୋ ଭଳି ଅଛନ୍ତି ସେମାନେ ବି କମେଣ୍ଟ କରିବେ। ଆଜି ତ ପୁରା ମାନେ ମୋ ମାଇଣ୍ଡ ପୁରା ଫ୍ରେସ୍ ହେଇଯାଇଛି, କାହିଁକି ନା ମିଠୁ ପଚାରୁଛି କେଉଁ ମାଇଣ୍ଡ ଫ୍ରେସ୍ ହେଇଯାଇଛି କହିଲି ନା କେଉଁ, ତାକୁ ବି କହିବାକୁ ପଡ଼ିବ। ମାଇଣ୍ଡଟା ପୁରା ଆଜି ମୋର ଫ୍ରେସ୍ ହେଇଯାଇଛି, କାହିଁକି ନା ଆଜି ମର୍ଣ୍ଣିଂରୁ ବହୁତ ବହୁତ ରିଲ୍ସ ବନେଇଛି। ଆଉ ଯେଉଁମାନେ ମୋର ଇନଷ୍ଟା ଆଇଡ଼ି ଜାଣିନାହାନ୍ତି ସେମାନଙ୍କୁ କହିଦେଉଛି, ଗୁଡ଼ି ଶ୍ୟାମ୍ ଫ୍ୟାମିଲି ବ୍ଲଗ୍, ଯାହାକି ୟୁଟ୍ୟୁବ୍ ଆଇଡ଼ିର ଚ୍ୟାନେଲ୍ର ନାଁ, ସେଇଟା ହିଁ ମୋର ଇନଷ୍ଟା ଆଇଡ଼ିର ନେମ୍। ଆଉ ତ ସେଇଠି ମୁଁ ବହୁତ କିଛି ଆଜି ରିଲ୍ସ ବନେଇଛି, ତ ସେଥିପାଇଁ ମାଇଣ୍ଡଟା ପୁରା ଫ୍ରେସ୍ ହେଇଯାଉଛି। ଡେଲି ଡେଲି ବନେଇବାକୁ ଟାଇମ୍ ହିଁ ମିଳୁନି, ଘର କାମ ସରିଲା ପରେ ଆପଣମାନେ ଜାଣିଛନ୍ତି ୟୁଟ୍ୟୁବ୍ର କ'ଣ କ'ଣ ସବୁ ଅଛି, କାମ କେତେ ଲାଗୁଛି, ମୋବାଇଲକୁ ହିଁ ଫୁରସତ ନାହିଁ, ତ ସେଥିପାଇଁ ଆଉ ଟାଇମ୍ ହିଁ ମିଳେନି ଇନଷ୍ଟା ପାଇଁ। କିନ୍ତୁ ଆଜି ଟିକେ ଟାଇମ୍ ବାହାର କରିକି ମର୍ଣ୍ଣିଂରୁ ତ ଇନଷ୍ଟା ରିଲ୍ ଟିକେ ବନେଇ ଦେଇଛି, ଆଉ ମନଟା ମୋତେ ଆଜି ବହୁତ ଖୁସି ଲାଗୁଛି ଇନଷ୍ଟା ରିଲ୍ ଟିକେ ବନେଇ ଦେଇକି,
କାହିଁକି ନା ଏଇ ୟୁଟ୍ୟୁବ ଚକ୍କରରେ ଯେବେଠୁ ମଣିଷ ପଡ଼ିଲାଣି ନା ସବୁ କିଛି ଭୁଲି ଗଲାଣି, କାହିଁକିନା ମୋବାଇଲ କି ଫୁରସତ ହିଁ ନାହିଁ, ଆଉ ସେଥିପାଇଁ ଇନଷ୍ଟା ତ ଭୁଲି ହିଁ ଗଲିଣି, ଖାଲି ଯାହା ଦେଖୁଥିଲି ଗୋଟେ ଗୋଟେ କେମିତି ଗୋଟେ ମଝିରେ ମଝିରେ ଛାଡ଼ି ଦେଉଛି, କିନ୍ତୁ ଡେଲି ଡେଲି ଆଗରୁ ଯେମିତି ଡେଲି ଡେଲି ଛାଡ଼ୁଥିଲି 4-5, ଏବେ ସେମିତି ଛାଡ଼ି ପାରୁନି, କିନ୍ତୁ ଆଜି ଟିକେ ଟାଇମ୍ ବାହାର କରିଛି, ଆଜି ଟିକେ ମାନେ ଖାଇବାଟା ଟିକେ ସର୍ଟକଟ୍ କରିଦେଇଛୁ ମାନେ ଝିଅ ଆଉ ମୁଁ ଦିନବେଳେ ତ ଝିଅ ଆଉ ମୁଁ ଖାଇଛୁ, ତ ସର୍ଟକଟ୍ରେ ଟିକେ ବନେଇ ଦେଇକି ଆଜି ଟିକେ ଟାଇମ୍ ବାହାର କରିଦେଇଛି। ମେସେଜ ସବୁ ଆସୁଛି, ଆଜି ଟିକେ ଟାଇମ୍ ବାହାର କରିଦେଇଛି ଇନଷ୍ଟା ପାଇଁ, ଆଉ ବହୁତ କିଛି ରିଲ୍ ବନେଇ ଦେଇଛି, କାରଣ ଦେଖି ଦେଖି ମନ ଆଉ ସମ୍ଭାଳି ହେଲାନି, ଏତେ ବଢ଼ିଆ ବଢ଼ିଆ ସବୁ ଆସିଗଲାଣି ସଙ୍ଗ ସବୁ ଇନଷ୍ଟାରେ, ମୁଁ କରିପାରୁନି ଭାବିକି ଆଜି ବନେଇ ଦେଇଛି। ମନ ଟିକେ ସେଥିପାଇଁ ପୁରା ଫ୍ରେସ୍ ହେଇଯାଇଛି, ଆଉ ଭାବିଲି ଆପଣମାନଙ୍କ ସହିତ ଏଇ ଫ୍ରେସ୍ରେ ଫ୍ରେସ୍ ମୁଡ଼୍ରେ ଆଜି ଆପଣମାନଙ୍କ ସହିତ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ଆଉ ଡେଲି ଡେଲି ସବୁ ମାନେ ବ୍ଲଗ୍ ଛାଡ଼ିବାକୁ ପଡ଼ୁଛି, ତ କ'ଣ ଡେଲି ଡେଲି ଛଡ଼ା ହବ, ସେଇ ତ ଫ୍ୟାମିଲି ଲାଇଫ, ଯେହେତୁ ମୋର ଏଇଟା ଫ୍ୟାମିଲି ବ୍ଲଗ୍ ତ ଓଭିୟସ୍ଲି ଫ୍ୟାମିଲି ଲାଇଫ ବିଷୟରେ ମୁଁ ଡେଲି ଡେଲି ଆପଣମାନଙ୍କ ସହିତ ସେୟାର କରିବି, ଆଉ ତ କିଛି ଏକ୍ସଟ୍ରା ନୁହେଁ। ଆଉ ୱିକେଣ୍ଡରେ ଟିକେ ବାହାରକୁ ଗଲେ ହଁ କିଛି ଛଡ଼ା ହବ, ନୂଆ କିଛି ମିଳିବ, ତାହେଲେ ଡେଲି ଡେଲି ତ ଏଇସବୁ। ଏଇଟା ଯେ କଥାବାର୍ତ୍ତା କରୁଛି, ଏଇଟା ପକ୍କା ବଦମାସଟା, ହଁ ମାରିଲା ସିଏ। ଆଉ ତ ଡେଲି ଡେଲି ତ ବାହାରକୁ ଯାଇ ହଉନି, ସେଇ ଘର ଭିତରେ ଖାଅ ପିଅ, ଏଇ ତ ହାଉସ ୱାଇଫ ମାନଙ୍କର କାମ ହେଲା, ଏଇଆ ଦିନଯାକ ଘର କାମ, ଆଉ କ'ଣ କାମ ରହିଲା, ଏହାକୁ ହିଁ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ପ୍ଲିଜ ଆପଣମାନେ ଏହାକୁ ହିଁ ଦେଖିକି ଆମକୁ ସପୋର୍ଟ କରନ୍ତୁ, ଆଉ ଏନ୍ଜୟ ବି କରନ୍ତୁ। ଆଉ ୱିକେଣ୍ଡରେ ବାହାରକୁ ଗଲେ କିଛି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ଆସିବ, ତ ୱିକେଣ୍ଡ ତ ପୁରା ୱିକ୍ ତ ଯାଇ ହବନି, ପିଲାଙ୍କ ପାଠ ପଢ଼ା ହେବ, ପିଲାଙ୍କ ଅଫିସ ଯାଇ ହବନି, ଆଉ ଯେତେବେଳେ ବାହାରକୁ ଯିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ତ ରହିଲି, ଆଜି ପୁରା ଫ୍ରେଶ ମୁଡ଼୍ରେ ଆପଣମାନଙ୍କ ସହିତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କଲି, ରହିଲି ଫ୍ରେଣ୍ଡ, ବାଏ ବାଏ, ଗୁଡ୍ ନାଇଟ୍, ଟେକ୍ କେୟାର।